ସବୁ ବୁଣାକାରମାନଙ୍କର ତ କଥା କହି ନାଇ ପାରେ ଆଜ୍ଞା। ଆମେ ଆମର ଯେନ୍ 10-12ଟା ବୁନକର ଅଛନ୍ ସମସ୍ତଙ୍କର ଲାଗି ଆମେ NHDCରୁ କପଡ଼ା ନେଉଛୁଁ। ଆର୍ ବି ଜାଣିଛେଁ ଯେ ଆମର ଅଛି ଭାଇ ଜଣେ ରାମକୃଷ୍ଣ ବି ନାଇଁ ଭଲ ଉପକୃତ ହେଉଛନ୍ ସେମାନେ, କିନ୍ତୁ ଶସ୍ତାରେ ବି ଶସ୍ତା ରେଟ୍ ବି ସେନ ଆମକୁ ମିଳୁଛି, ବହୁତ ସୁବିଧା ହେଉଛି, ଆମେ ସବୁବେଳେ ନେଉଛୁ ସେନ ସୂତା। ବୁଣାକାରମାନଙ୍କର ଆଜ୍ଞା ସମସ୍ୟା ତ ରହିଛି, ଯେନ୍ତାକି ତାମାନେ ସୂତାଟା ମିଳୁଛେ ବରଗଡ଼ରୁ, କିନ୍ତୁ NHDC ଆଡ଼ୁ ବି ମିଳୁଛେ, କିନ୍ତୁ ପୁରା ତାମାନେ ବୁଣାକାରମାନଙ୍କୁ ପୁରା ସେ ତାମାନେ ସବୁ ବୁଣାକାରକୁ ସେ NHDCରୁ ତାମାନେ ସହଯୋଗଟା ନାଇଁ ମିଳିପାର୍ବାର। ମିଳୁଛେ କେତେ ବୁଣାକାରକୁ ମିଳୁଛେ, ସବୁ ବୁଣାକାରକୁ ନାଇଁ ମିଳିପାର୍ବା। କାଁ ବେଲେ ସେଇ ଆମର କାଣା କି ଇଟା ଆମେ ପଇସା ଧରିକରି ୟା କାର୍ଡ଼ ମାଧ୍ୟମରେ ଯାଇକିରି ଘିନି ନାଇଁ ପାର୍ବା। ହଁ, NEFT କଲେ ଯାଇକି ଆଉ ତାମାନେ କି ତାମାନେ ସେ ଯେନ୍ ତାମାନେ ସବସିଡ଼ିଟା ରହୁଛେ ସେ NEFT କରବେ, ସେ ସୂତା ତାମାନେ ଘିନିଯିବେ ବେଲେ NEFT କରିବେ ବେଲେ କମ୍ ସେ କମ୍ 2 ଘଣ୍ଟା ଯାଇକିରି ବ୍ୟାଙ୍କ ନ କରିବେ ବେଲେ ସେ ସୁବିଧା ମାନେ ଆମେ ଗୋଟେ ବୁଣାକାର ଯାଇକିରି ସେ କରିନପାରୁ। ଯଦି ଆମକୁ ସରଳ ସୁବିଧା କରାଯାଏ ସେଟା ବେଲେ ଆମେ ସେ ସୂତାଟା ଭଲ ଭାବେ ପାଇପାରିଥାଁ। ବୁଣାକାରର ସୁବିଧା ଲାଗି ଆକ୍ଚୁଆଲି ମାର୍କେଟଟା ଆମକୁ ମିଳିବାର କଥା। ସୂତା ତ ମିଳୁଛେ ମାର୍କେଟ ନାଇଁ କିଣୁଛୁ, NEFT ମିଳୁଛେ, କିନ୍ତୁ ସେ ପ୍ରକ୍ରିୟାଟା ସୁବିଧା ଆଉ ଟିକେ ସୁବିଧା ଯଦି ଦେତା ସୂତା ପାଇବାର ଲାଗି ଗୋଟେ ବୁଣାକାର ସୁବିଧା ନା ପାଇପାରତା, ତଥାପି ଟାଇମ୍ ୱେଷ୍ଟ କରିବାର ନା ପଡ଼ତା।